ଜୁହାର ଗୁଡ଼ ମର୍ଣ୍ଣିଂ କେନ୍ତା ଅଛନ୍ ଆପଣମାନେ ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ମୁଇଁ ବି ଭଲ ଅଛେ ତ ଆଜି ଆପଣମାନଙ୍କ ଲାଗି ଗୋଟେ ନୂଆ ପ୍ରକାର ନୂଆ ରେସିପି ଗୋଟେ ମୁଇଁ ଆଣିଛେ ତ ମୁଗ୍ର ଲଡ଼ୁ ଏନ୍ତା ମୁଗ୍ ଲଡ଼ୁ ମୁଇଁ କେନେ ବି ନେଇ ଦେଖ୍ବାର୍ କେବେ ବି ତ ଏଇଟା ମୁଇଁ ମାଆ ଘରୁ ଶିଖିଥିଲି ତ ଏନ୍ତା କରି ଥରେ ବି ବନଉନ୍ ଆପଣମାନେ ବହୁତ ହି ଟେଷ୍ଟି ଲାଗ୍ସି କେନ୍ ବି ନେଇ ବନାବାର୍ ତାହେଲେ ଆଜି ତକ୍ କି ଭିଡ଼ିଓରେ ବି ମୁଇଁ ନେଇ ଦେଖ୍ବାର୍ ଏଇ ପ୍ରକାରରେ ଅଲଗା ପ୍ରସେସ୍ରେ ବନାସନ୍ ଲଡ଼ୁ ତ ଏଇ ମୁଗ୍ ଲଡ଼ୁଟା ବହୁତ ହି ଟେଷ୍ଟି ଆଉ ବହୁତ ଦିନ ରହିସି ତ ଥରେ ନିଶ୍ଚୟ ବନଉନ୍ ଆପଣମାନେ ଏନ୍ତା କରି ମୁଗ୍ର ଲଡ଼ୁ ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମର ଏ ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ ତ ଆଜିର ଭିଡ଼ିଓଟା ଦେଖିବେ ଆପଣମାନେ ଯଦି ଭଲ ଲାଗ୍ବା ଲାଇକ୍ଟି କରିଦେବେ ଆଉ ବର୍ଷାଟା ବେଶୀ ହେଉଛି ଆମର ଇନ 4-5 ଦିନ ହେଲାନ ତ ଲାଇଟ୍ ବି ନେଇନ ଦେଖିପାରୁଥିବେ କେତେ ବର୍ଷା ହେଉଛି ତ ଝରକାରେ ମୁଇଁ ଭିଡ଼ିଓଟା ଲାଇଟ୍ ଝରକାରୁ ଲାଇଟ୍ରେ ବନେଇ ପକଉଛେ ତ ଲାଇଟ୍ ବି ନେଇନ ତ ଭିଡ଼ିଓଟା ଏନ୍ତା ଏକା ବନଉଛେ ତ ଚାଲୁନ୍ ବନେଇ ନେମା ମୁଗ୍ର ଲଡ଼ୁ ମୁଗ୍ଟା ଆମେ ବୁତ୍ରେଇକି ରଖିଦେଇଥିଲି ମୁଗ୍ଟା ବାଟିକି ରଖିଦେଇଛେ ମୁଇଁ ଏଇଟା ଗୋଟା ମୁଗ୍ ନେଇଥିଲି ମୁଇଁ ସେ ଘରୁଆ ମୁଗ୍ଟା କଲା ଦିଶେ ସେଥିର ଲାଗି ଆପଣମାନେ କିଣୁଆ ମୁଗ୍ରେ ବି ବନେଇ ପାରିବେ ବାଟିକି ରଖିଦେଇଛେ ତାପରେ ମୁଇଁ ଏଇଟା ପ୍ୟାନ୍ ନେଇଛେ ପ୍ୟାନ୍ରେ ଟିକେ ଗରମ ହେଲା ପରେ ଆମେ କପଡ଼ା ଗୋଟେ ବାନ୍ଧିଦେମା ଏନ୍ତା କରି କପଡ଼ା ବାନ୍ଧିକରି ମୁଗ୍ର ସିଝା ଏଇଟା କର୍ମା ଷ୍ଟିମ୍ ଦେମା ଆଉ ନଡ଼ିଆ ନେଇଛେ ମୁଇଁ ଦୁଇଟା ନଡ଼ିଆଟା ବେଶୀ ଦେଲେ ଏକା ଭଲ ଲାଗ୍ସି ନଡ଼ିଆଟା ମୁଇଁ ଗ୍ରାଇଣ୍ଡର୍ରେ କୋରି ଦେଇଛେ ତ ଗୁଣ ହେଲେ ଏକା ଭଲ ହେସି ହେନ୍ତା ଗ୍ରାଇଣ୍ଡର୍ରେ ଏକା ମୁଇଁ ପକେଇ ଦେସି ଆଉ ବାଟି ଦେସି ବଢ଼ିଆ ହେସି ଇ ନଡ଼ିଆର କୋରା ଭଳିଆ ତ ତାପରେ ଆମେ ଏଇଟା ମୁଗ୍ଟା ବାଟି ଦେଇଥିଲି ମୁଇଁ ଶୁଖା କରି ବାଟିବେ ଆଉ ପାଣିଆ ହେଲେ ଭଲ ନେଇ ହୁଏ ଆଉ ଦେଖୁନ ଏନ୍ତା ପିଠା ଭଳିଆ କରିଦେ ବେଶୀ ମୋଟା ନେଇକି ପତଲା ନେଇ ଏନ୍ତା କରିଦେଇକରି ସେ ଷ୍ଟିମ୍ରେ 15 ମିନିଟ୍ ସିଝବାର୍ ଲାଗି ଦେମା ତ ଏନ୍ତା ଢାବି ଦେମା ଥାଲି ଗୋଟେ ଢାବି ଦେଇକରି ତାକେ ସିଝବାର୍ ଲାଗି ଦେମା ଆମେ 10-15 ମିନିଟ୍ ପରେ ଚେକ୍ କରିକରି ଦେଖ୍ମା ସିଝିଗଲେ ପୁରା ଜଣା ପଡ଼ିଯାଏସି ନ ଏଇଟା ଦେଖୁନ ଉପର ପୁରା ସିଝିଗଲେ ପାଣି ଆଣି ଦେଖାଯାଏ ପୁରା ଭଲରେ ଦେଖାଯାଏସି ଆଉ ଟିକେ ଚେକ୍ କରିଦେମା ଏନ୍ତା ଦେଖୁନ ସିଝିଗଲାନ ଆମର ମୁଗ୍ର ସିଝାଟା ତାପରେ ଆଉ ଯାହା ହେବା ମୁଇଁ ଗୋଟେ କିଲୋ ମୁଗ୍ ନେଇଥିଲି ତ ଆପଣମାନେ କମ୍ ବେଶୀ କରିପାରିବେ ଗୋଟେ କିଲୋ ମୁଗ୍ରେ ମୁଇଁ 3 ଥର ଏନ୍ତା ବନେଇଦେମି ପିଠା ଆଉ ହେଇଯିବା ଆଉ ଘରୁଆ ମୁଗ୍ରେ ଏଇଟା ଆମେ କରିଛେ ହେଥିଲାଗି ଟିକେ କଲା ଦେଖାଯାଉଛେ ଆଉ ଆପଣମାନେ କିଣୁଆ ମୁଗ୍ରେ ବି କରିପାରିବେ ସେ ଘରୁଆ ମୁଗ୍ରେ କାଣା ଚୋପା ରହିଯାଏ ସେଥିରେ ଟିକେ କଲା ଦେଖାଯାଉଛେ ତ ତାପରେ ଆଉ ଯାହା ବି ଥିବା ଆମେ ଏନ୍ତା ପ୍ରୋସେସ୍ରେ ସିଝେଇ ଦେମି 3 ଥର ମୋର ଗୋଟେ କିଲୋରେ 3 ଥର ସିଝା ହେଇଥିଲା 3ଟା ପିଠା ଭଳିଆ କରିଦେଇଥିଲି ତାପରେ ସିଝିଲା ପରେ ଆମେ ଏଇଟାକେ ଫେର୍ ଚକଟିମା ତାପରେ ଦେଖୁନ୍ ସବୁ ହେଇଯାଇଥିଲା ନ ବହୁତ ହି ଟେଷ୍ଟି ଲାଗ୍ସି ଏଇଟା ଆଉ ଆପଣମାନେ ଚାହିଁଲେ ବେଶୀ ଦିନ ବି ଷ୍ଟୋର୍ କରିକି ରଖିପାରିବେ ଦେଖୁନ୍ ଟିକେ ଥଣ୍ଡା ହେବା ଲାଗି ମୁଇଁ ରଖିଦେଇଥିଲି ତାପରେ ଆମେ ଖଣ ଖଣ କରିଦେମା ଥଣ୍ଡା ହେଇଯିବା ଜଲ୍ଦି ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡର୍ରେ ମୁଇଁ ଟିକେ ଚଲେଇ ଦେମି ଗ୍ରାଇଣ୍ଡର୍ରେ ଟିକେ ଚଲେଇ ଦେଲା ପରେ ବଢ଼ିଆ ସେ ପୁରା ଗୁଣ ଗୁଣ ହେଇଯାଇସି ପୁରା ଭଲ ହେସି ଦେଖିପାରୁଥିବେ ଆଉ ତାର ଲାଗି ବାଇନ୍ ଗୁଣ ଗୁଣ ହେଲେ ଖା ଆଉ ହାତେ ବି ଯେମାନେ କରିପାରିବେ ହାତେ ବି ଚକଟିବାର ପଡ଼ସି ନହେଲେ ଲଡ଼ୁଟା ଠିକ୍ ନି ହୁଏ ବାନ୍ଧି ନି ହୁଏ ତାପରେ ଆମେ ସବୁ ଏନ୍ତା କରିଦେମି ଆଉ ଇନେ ଦେଖୁନ୍ ଚକଟିବାର ଲାଗି ବି ପଡ଼୍ବା ଚିନି ଇଲାଇଚି ଗୁଣ ଦେଇଦେମା ଇଲାଇଚି ନେଇଛେ ମୁଇଁ 10ଟା ଆଉ ଚିନି ଇନେ ଯେତିକି ଆପଣ ମୁଗ୍ ନେଇଥିବେ ମୁଇଁ ଗୋଟେ କିଲୋ ମୁଗ୍ ନେଇଥିଲି ତ ଗୋଟେ କିଲୋ ଏକା ଚିନି ତ ଚିନିଟା ସମାନ ଆକାରରେ ଦେବେ ବେଳେ ଭଲ ଟେଷ୍ଟି ଆସି ଆଉ ନଡ଼ିଆ ଦୁଇଟା ଏଇଟା କୋରା ଥିଲା ନଡ଼ିଆ କୋରା ଦେଇଦେଉଛେ ଆଉ ଚିନି ପୁରା ଗୋଟେ କିଲୋ ମୁଗ୍ରେ ଆଉ ସବୁ ଇଲାଇଚି ଗୁଣ ସବୁ ଦେଇକରି ଭଲ କରି ଚକଟିମା ଚକଟିଲା ପରେ ଆପଣମାନେ ଦେଖିପାରୁଥିବେ ଭଲ କରି ସବୁ ପୁରା ମିଶିଯିବା ଯେନ୍ତା ଚିନି ଆଉ ସବୁ କିଛି ବି ନି ରହିନ ପୁରା ଲଡ଼ୁ ସେ ବୁନ୍ଦି ଲଡ଼ୁ ଯେନ୍ତା ବାନ୍ଧସନ୍ ପୁରା ହେନ୍ତା ଏକା ବାନ୍ଧି ହେବା ଆଉ ଚିକଣ ପୁରା ଚିକଣ ରହିସି ପୁରା ଦେଖୁନ୍ ପୁରା ଲଡ଼ୁ ଟିକେ ବି ଆଉ ନେଇ ଫାଟେନ ଚକଟିବାର ଲାଗି ପଡ଼ସି ଟିକେ ମେହନତ ଦରକାର ଚକଟିବେ ଭଲ କରି 10-15 ମିନିଟ୍ ତ ସବୁ ମିଶିଯିବା ତାପରେ ଲଡ଼ୁଟା ଆମର ହେଇଯାଇଥିଲା ନ ଦେଖୁନ୍ ଆମେ ସବୁ ଲଡ଼ୁ ବନେଇ ପକେଇଥିଲି ମିଶିକରି ଝିଅମାନଙ୍କର ସାଙ୍ଗେ ତ ଲଡ଼ୁ ବନାଲା ପରେ ଆମେ ଛାନ୍ମା ଏଇଟା ହେନ୍ତା ଏକା ଖାଇଲେ ଭଲ ଲାଗ୍ସି ମୁଇଁ ବି ଆଉ ମୋର ଝିଅ ହେନ୍ତା ଏକା ଖାଇଦେସନ୍ ଏଇଟା ସିଝି ଯାଇଥିସି ଯେହେତୁ ମୁଗ୍ଟା ତ ବହୁତ ହି ଟେଷ୍ଟ ଲାଗ୍ସି ସେ ଗୋଲା ଏକା ହେନ୍ତା ଏକା ଲଡ଼ୁ ଖାଇଲେ ବି ଛାନ୍ବାର ଆଗରୁ ବି ଖାଇଲେ ଭଲ ଟେଷ୍ଟ ଆସି ତାପରେ ଏଇଟା ମଇଦା ନେଇଛେ ମୁଇଁ ଗୋଟେ କପ୍ ମଇଦା ଆପଣମାନେ ପ୍ୟାନ୍ ଟିକେ ଦେଇକରି ମୁଇଁ ଦେଖାମି ଦେଖୁନ୍ ଏତ୍କି ରି କରବେ ମୁଟା ନେଇ ପତଲା ନେଇ ମଇଦା ଆଉ ପ୍ୟାନ୍ ଟିକେ ଦେଇକରି ହେନ୍ତା ଘୋଲ ବନେଇ ନେମା ଖାଲି ଏଇଟା ଟିକେ ଟିକେ ଡିପ୍ କରିକରି ଛାଣବାର୍ ଲାଗି ନେଇ ହେଇଥିବା ଯେନ୍ତା ବାଇଣ୍ଡିଂ ରହେବା ଭଲ କରି ମୁଗ୍ର ଲଡ଼ୁଟା ନେଇ ଛାଡ଼ବା ବୋଲିକରି ଖାଲି ମଇଦାର ଟିକେ ବନେଇ ଦେଇଛେ ମୁଇଁ ହେନ୍ତା ଆଉ ହେନ୍ତା ଏକା ଖାଇ ପକାଲେ ବି ଭଲ ଲାଗ୍ସି ସିଝି ଯାଇଥିସି ନା ଯେହେତୁ ମୁଗ୍ର ଲଡ଼ୁଟା ତାପରେ ଆମେ ଛାନି ପକାମା ହେନ୍ତା ଏକା ତ ଦେଖୁନ୍ ମୋର ମୁଗ୍ ଲଡ଼ୁଟା ହେଇ କେଜିରେ ବନାଲେ ଆପଣମାନେ 100-150 ପିସ୍ ହେଇଯାଏସି ଆରାମସେ ଲଡ଼ୁ ଆପଣମାନେ ଯେନ୍ତା ସାଇଜ୍ରେ ବନାବେ ଆପଣଙ୍କର ହିସାବେ ତ କିଏ ଗେଷ୍ଟ ଆଇଲା କି କିଏ କୋନୁଆ ଆଇଲେ ବି ଦେଇପାରିବେ
तो मते भी आइन देसन मा घरे तो देखुन मोर मुगरो लडुटा किते सुंदर देखा जाउछे। देखले आपन माने वीडियो जदि भल लागला आपन मानको तो प्लीज मोर चैनल के हासबे आउ कमेंट करबे लाइक करबे वीडियोटा जदि भल लागला तो प्लीज टिके शेयर कर देबे। आजिरो मुगरो लडुटा आपन मानको जदि भल लागला तो प्लीज ट्राई करबे आउ आपनकर फैमिली मेंबर समस्तंकु देबे बहुत ही टेस्टी लागसी तो निश्चित रे ट्राई करून आउ खाऊन मुगर लड़ू। जदि वीडियो भल लागला तो प्लीज लाइक करबे आउ शेयर कर देबे टिके आपन मानकर फैमिली मेंबर संगे। तो वीडियोटा मी इने रखमी आउ नेक्स्ट वीडियो रे देखा हमार सबकी तक रहली जोहार।